ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା ପ୍ରବଳ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଇଏମଡିର ଆଲର୍ଟ ପରେ ପୁରୀ ଅଞ୍ଚଳରେ ଅଚାନକ କଳାହାଣ୍ଡି ବାଦଲ ଘୋଟି ଆସିବା ସହ ପ୍ରବଳ ବର୍ଷା ହୋଇଛି। କନକ ବ୍ୟୁରୋ, ଓଡ଼ିଶା ଉପକୂଳରେ ସମ୍ଭାବିତ ବାତ୍ୟା ପ୍ରଭାବ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଇଏମଡିର ଆଲର୍ଟ ପରେ ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ଅଚାନକ କଳାହାଣ୍ଡିର ବାଦଲ ଘୋଟି ଆସିବା ସହ ପ୍ରବଳ ବର୍ଷା ହୋଇଛି। ପୁରା ଅସ୍ତରଙ୍ଗ ଅଞ୍ଚଳରେ ଅନ୍ଧାର ହୋଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବର୍ଷା ସାଙ୍ଗକୁ ବିଜୁଳି, ଘଡ଼ଘଡ଼ି ଆଉ ପବନ ପ୍ରାୟ ଏକ ଘଣ୍ଟା ଧରି ତାଣ୍ଡବ ରହିଛି। ସ୍ଥାନୀୟ ବାସିନ୍ଦା ଏହି ସମୟରେ ଭୟଭୀତ ହୋଇ ଉଠି ପଡ଼ିଛନ୍ତି। ଏବେ ପବନ, ଘଡ଼ଘଡ଼ି କମିଥିଲେ ମଧ୍ୟ ବର୍ଷା ଜାରି ରହିଛି। Bureau report, Odisha cricket.